ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଏବଂ ସବୁଠାରୁ ବଡ଼ ପାଣିପାଗ ଖବରକୁ। ରାଜ୍ୟରେ ଏବେ ଲଘୁଚାପର ଭୟଙ୍କର ରୂପ ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଶକ୍ତିଶାଳୀ ଲଘୁଚାପ ଯୋଗୁଁ ସାରା ଓଡ଼ିଶାରେ ଏବେ ହାହାକାର ପରିସ୍ଥିତି। ଆଗାମୀ 48 ଘଣ୍ଟା ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ଆଲୋଚନା କରିବା ଆଜିର ପାଣିପାଗ କେମିତି ରହିବ, କେତେ ଜୋର ବର୍ଷା ହେବ, କେଉଁ କେଉଁ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପବନର ବେଗ କେତେ ରହିବ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ନିଜ ପରିବାର ଲୋକଙ୍କ ସହ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ୱାର୍ଣ୍ଣିଂ ବିଷୟରେ କହିବା ପୂର୍ବରୁ ପ୍ରଥମେ ନଜର ପକାଇବା ଗତକାଲିର ସ୍ଥିତି ଉପରେ। ଗତକାଲି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ସମସ୍ତଙ୍କୁ ଡରାଇ ଦେଇଛି। ମାତ୍ର କିଛି ଘଣ୍ଟାର ଲଗାଣ ବର୍ଷାରେ ଭୁବନେଶ୍ୱରର ନୟାପଲ୍ଲୀ, ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା, ଆଚାର୍ଯ୍ୟ ବିହାର ଏବଂ ବମିଖାଲ ଅଞ୍ଚଳରେ ଅଣ୍ଟେ ଉଚ୍ଚର ପାଣି ଜମି ରହିଥିଲା। ସବୁଠାରୁ ଦୁଃଖର କଥା ହେଉଛି, ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଟିଭି, ଫ୍ରିଜ୍, ଆସବାବପତ୍ର ସବୁ ପାଣିରେ ଭାସୁଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ। କଟକର ଖାଲୁଆ ଅଞ୍ଚଳରେ ମଧ୍ୟ ଡ୍ରେନ୍ ପାଣି ଉଛୁଳି ଲୋକଙ୍କ ଘରେ ପଶିଛି। ଗତକାଲିର ଏହି ବିପର୍ଯ୍ୟୟ ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି କି ଆଜି କ'ଣ ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡିର ତାଜା ସୂଚନା ଅନୁଯାୟୀ, ଆଜି ରାଜ୍ୟରେ ଅତି ପ୍ରବଳରୁ ଭୟଙ୍କର ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସିଧାସଳଖ ଛଅଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ଏହାଛଡ଼ା ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ଯାଜପୁର ସମେତ ଆଉ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶ କଳା ହାଣ୍ଡିଆ କରି ରହିବ ଏବଂ ଅଟକି ଅଟକି ମୂଷଳଧାରାରେ ବର୍ଷା ଲାଗି ରହିବ। ଘରୁ ବାହାରିବା ମୁସ୍କିଲ ହୋଇଯିବ। ଏବେ ଆସନ୍ତୁ ଜାଣିବା, ଏତେ ଜୋର ବର୍ଷା ହେଲେ କେଉଁ କେଉଁ ସହରରେ ବନ୍ୟା ପରିସ୍ଥିତି, ଅର୍ବାନ୍ ଫ୍ଲଡିଂ ସୃଷ୍ଟି ହେବ। 1, ଭଦ୍ରକ ସହର। ସାଳନ୍ଦୀ ନଦୀର ଜଳସ୍ତର ବଢ଼ୁଥିବାରୁ ଭଦ୍ରକ ଟାଉନ୍ ଉପରେ ଏବେ ବନ୍ୟା ବିପଦ ରହିଛି। ତଳିଆ ଅଞ୍ଚଳରେ ପାଣି ପଶିବାର ପୂରା ସମ୍ଭାବନା ଅଛି। 2, ବାଲେଶ୍ୱର ଓ ଜଳେଶ୍ୱର। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଏହି ସହରଗୁଡ଼ିକରେ ଫ୍ଲାସ୍ ଫ୍ଲଡ୍ ଦେଖା ଦେଇପାରେ। 3, କଟକ ଭୁବନେଶ୍ୱର ଟ୍ୱିନ୍ ସିଟି। ଯେହେତୁ ଗତକାଲି ସ୍ଥିତି ଖରାପ ଥିଲା ଏବଂ ଆଜି ମଧ୍ୟ ଖୋର୍ଦ୍ଧା ଓ କଟକ ପାଇଁ ପ୍ରବଳ ବର୍ଷାର ଆଲର୍ଟ ଅଛି, ତେଣୁ ଆଜି ପୁଣି ଥରେ ଟ୍ୱିନ୍ ସିଟିର ସ୍ମାର୍ଟ ରାସ୍ତା ନଦୀ ପାଲଟିବାର ଭୟ ରହିଛି। ପ୍ରଶାସନ ପକ୍ଷରୁ ସମସ୍ତ ପମ୍ପ ହାଉସ୍କୁ ଆଲର୍ଟ ରଖାଯାଇଛି। ତଥାପି ସହରବାସୀ ସତର୍କ ରହିବା ନିହାତି ଜରୁରୀ। କେବଳ ବର୍ଷା ନୁହେଁ, ପବନ ମଧ୍ୟ ତାର ତାଣ୍ଡବ ଦେଖାଇବ। ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେଉଥିବାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଝଡ଼ ପବନ ବହିବାର ସମ୍ଭାବନା ଅଛି। ଆଜି ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ ଏବଂ ମଝିରେ ମଝିରେ ଏହା 65 କିଲୋମିଟର ପାରେ। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ପୁରୀ ଉପକୂଳରେ ପବନର ପ୍ରକୋପ ଅଧିକ ଦେଖିବାକୁ ମିଳିବ। ଏହି ସମୟରେ କଚ୍ଚା ଘର ଭାଙ୍ଗିବା, ଗଛ ଉପୁଡ଼ିବା ଏବଂ ବିଦ୍ୟୁତ୍ ତାର ଛିଣ୍ଡିବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଗାମୀ 2 ଦିନ ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରକୃତି ଉପରେ ଆମର କୌଣସି ହାତ ନାହିଁ, କିନ୍ତୁ ନିଜର ସୁରକ୍ଷା ଆମ ନିଜ ହାତରେ। ଯଦି ଆପଣ ତଳିଆ ଅଞ୍ଚଳରେ ରହୁଛନ୍ତି, ତେବେ ମୂଲ୍ୟବାନ ଜିନିଷଗୁଡ଼ିକୁ ଉପର ସ୍ଥାନକୁ ଘୁଞ୍ଚାଇ ଦିଅନ୍ତୁ। ବର୍ଷା ସମୟରେ ବିଦ୍ୟୁତ୍ ଖୁଣ୍ଟ ଓ ଟ୍ରାନ୍ସଫର୍ମର ଠାରୁ ଦୂରରେ ରୁହନ୍ତୁ। ଜରୁରୀ କାମ ନଥିଲେ ଘରୁ ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ସରକାରୀ ହେଲ୍ପଲାଇନ୍ 1077 1077 ବା 112 112କୁ କଲ୍ କରନ୍ତୁ। ପାଣିପାଗର ପ୍ରତ୍ୟେକ ଛୋଟ ବଡ଼ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ଯଦି ଏହି ସୂଚନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରି ସେମାନଙ୍କୁ ସତର୍କ କରାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଜର ଯତ୍ନ ନିଅନ୍ତୁ।